ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। 2002 ମସିହାର କଥା ମୁଁ କହିବି ଆପଣଙ୍କୁ। ସେତେବେଳେ ମୁଁ କଲେଜରେ ପଢ଼ୁଥାଏ, କିନ୍ତୁ ଜଗନ୍ନାଥଙ୍କୁ ଜାଣିବାକୁ ଆଉ ଜଗନ୍ନାଥଙ୍କ ନୀତିକାନ୍ତି ବିଷୟରେ ନିଜକୁ ଏଜୁକେଟ୍ କରିବାକୁ ପୁରୀ ଯିବାକୁ ମୋତେ ବହୁତ ବହୁତ ଭଲ ଲାଗେ। ଯେତେବେଳେ ମୁଁ କଲେଜରୁ ଫେରେ, ଘରେ ବହିପତ୍ର ଥୋଇ ଦେଇକି ମୁଁ ସାଙ୍ଗେ ସାଙ୍ଗେ ପୁରୀ, ଅଧିକାଂଶ ସମୟ ପୁରୀ ଯିବାକୁ ହିଁ ପ୍ରିଫର୍ କରେ। ଯେତେବେଳେ ଫ୍ରି ସମୟ ପାଏ, ପୁରୀ ଯାଏ, ଜଗନ୍ନାଥ ମନ୍ଦିରରେ ବସେ, ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଦେଖେ, ଲୋକମାନଙ୍କୁ ଦେଖେ। ଏଇଥିରୁ ହିଁ ମୁଁ ଶିଖେ ବୋଲିକା ମୁଁ ଠିକ୍ କହିପାରିବି। ସେଦିନ ସେମିତି ଗୋଟିଏ ସମୟ ଥିଲା, ଚାପ ବା ଚନ୍ଦନ ଯାତ୍ରା ସମୟ, ବୈଶାଖ ମାସର ସମୟ। ମୁଁ କଲେଜରୁ ଫେରିଲି ଆଉ ପୁରୀ ଯିବାକୁ ମନସ୍ଥ କଲି। ଆମ ଘର ପାଖରୁ ପୁରୀର ଦୂରତା ଅତି ବେଶୀରେ 50 କିମ୍ବା 55 କିଲୋମିଟର ହେବ। ଆମ ଘରଠୁ ପୁଣି କମ୍ୟୁନିକେସନ୍ ସୁବିଧା ଗୋଟିଏ ଥାଏ, ଟ୍ରେନ୍ ସବୁବେଳେ ଥାଏ ପୁରୀକି। ପାସେଞ୍ଜର ଟିକେଟ୍ 5 ଟଙ୍କା କିମ୍ବା 7 ଟଙ୍କା କଲେ ଆମେ ପୁରୀରେ ଆରାମରେ ପହଞ୍ଚି ଯାଉ। କିନ୍ତୁ ତଥାପି ବେଳେବେଳେ ଟିକେଟ୍ ନ କରିକି ବି ଆମେ ପୁରୀ ଯାଉ, ଏଇଟା ବି ସତ କଥା। ସେଦିନ ବି ସେମିତି ହେଲା। ମୁଁ ବିନା ଟିକେଟ୍ରେ ପୁରୀ ଯିବାକୁ ବାହାରିଲି। ଏଇଟା ଭଲ କଥା ନୁହେଁ ଅବଶ୍ୟ। ବିନା ଟିକେଟ୍ରେ କେବେ କେବେ କୁଆଡ଼େ ଯାତ୍ରା କରନ୍ତୁ ନାହିଁ। ପୁରୀ ଗଲି ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷା ନେଇକି। ସେଦିନ ମୁଁ ପୁରୀ ଯାଇଥିଲି। ମାତ୍ର 200 ଟଙ୍କା ମୋ ପକେଟରେ ଥିଲା। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ବା ଚନ୍ଦନ ଲାଗି, ଆଲଟ ଲାଗି ନୀତି ଚାଲିଥାଏ। ଗରୁଡ଼ ପଛପଟେ ବହୁତ ଲୋକ ଥାଆନ୍ତି, ଯେଉଁମାନେ କି ଗୀତ ଗୋବିନ୍ଦ ବଡ଼ ପାଟିରେ ଗାନ କରୁଥାନ୍ତି। ମୋତେ ବହୁତ ଭଲ ଲାଗିଲା, ଭଲ ଲାଗେ ଗୀତ ଗୋବିନ୍ଦ ଶୁଣିବା ପାଇଁ ଆଉ ଗାଇବା ପାଇଁ। ଶ୍ରୀକ୍ଷେତ୍ରରେ ସେଦିନ ମୋତେ ଅପୂର୍ବ ସୁଯୋଗ ମିଳିଲା ମଧ୍ୟ। ମୁଁ ଗୀତ ଗୋବିନ୍ଦ ପଛପଟେ ସେଇ ଲୋକମାନଙ୍କର ସଙ୍ଗତ ଦେଲି ଏବଂ ଗୀତ ଗୋବିନ୍ଦ ଗାନ କଲି। ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ଗାନ ପରେ ଲୋକମାନେ ସେଠୁ ଯେତେବେଳେ ଅପସାରଣ ହୁଅନ୍ତି, ମୁଁ ମଧ୍ୟ ସେଠୁ ବାହାରିଲି। ଶ୍ରୀମନ୍ଦିର ଭିତରେ ବୁଲୁ ବୁଲୁ ଦକ୍ଷିଣ ଘରକୁ ଗଲି। ଦକ୍ଷିଣ ଘରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାକୁ ବିଜେ କରିବା ପାଇଁ ଶ୍ରୀ ମଦନ ମୋହନ ସଜ ହେଉଥାନ୍ତି, ଚନ୍ଦନ ଲାଗି ହେଉଥାନ୍ତି, ବେଶ ହେଉଥାନ୍ତି। ଦେଖିଲା ପରେ ଗୋଟେ ଅଦ୍ଭୁତ ମାନେ ଅଦ୍ଭୁତ ଚିନ୍ତା ଆସିଲା ଯେ ଏମିତି ଗୋଟେ ମୂର୍ତ୍ତି ଆମ ଘରେ ନଥାନ୍ତି, ଏମିତି ଗୋଟେ ପ୍ରତିମା ଆମ ଘରେ ପୂଜା ପାଆନ୍ତେନି, ମୁଁ ତାଙ୍କୁ ନିଜେ ସଜେଇ ଦିଅନ୍ତି, ବେଶ କରନ୍ତି, କେତେ ଭଲ ଲାଗନ୍ତା। ଏଇ କଥା ଚିନ୍ତା କରି ମୁଁ ସିଧା ମାନେ ମନ୍ଦିର ଛାଡ଼ିଲି ଏବଂ ତଳକୁ ସିଂହଦ୍ୱାରକୁ ବାହାରି ଆସିଲି। ମାର୍କେଟରେ ବୁଲି ମୁଁ ଖୋଜିଲି ବର୍ତ୍ତମାନ କୃଷ୍ଣ ମୂର୍ତ୍ତି, ଗୋଟିକିଆ କୃଷ୍ଣ ମୂର୍ତ୍ତି, ଯେଉଁଥିରେ ରାଧା ନଥିବେ। ସେମିତି ମୂର୍ତ୍ତି କେଉଁଠି ବା ମିଳିବ? ସବୁ ଦୋକାନରେ ପଚାରିଲି, ସମସ୍ତେ ମନା କଲେ, କାରଣ ରାଧାଙ୍କ ବିନା କୃଷ୍ଣ କେହି ଦେବେନି। ସମସ୍ତେ ହଳେ ମୂର୍ତ୍ତି ହିଁ ବିକ୍ରି କରନ୍ତି, ଯେଉଁ ହଳେ ମୂର୍ତ୍ତିରେ ରାଧାକୃଷ୍ଣ ଦୁଇ ଜଣ ଥାଆନ୍ତି। କିନ୍ତୁ ଜଣେ ଲୋକ ମୋତେ ହଁ କଲେ। ସେ କହିଲେ ଯେ ହଁ, ଜଣେ ରାଧା ଜଣଙ୍କ ଘରେ ବିଘ୍ନ ହେଇଥିଲେ, ତେଣୁକରି ସେ ରାଧାଙ୍କ ମୂର୍ତ୍ତିଟି ନେଇଯାଇଛନ୍ତି। ଗୋଟିକିଆ କୃଷ୍ଣ ମୂର୍ତ୍ତି ଗୋଟିଏ ଅଛନ୍ତି, ଯଦି ଚାହିଁବେ ଆପଣ ନେଇପାରିବେ। ମୁଁ କହିଲି, କେତେ ଟଙ୍କା ହେବ ଆପଣଙ୍କ ପାଖରେ? ସେ ମୋତେ କହିଲେ ସେତେବେଳେ 200 ଟଙ୍କା। ମୋ ପାଖରେ ସର୍ବମୋଟ 200 ଟଙ୍କା ଥାଏ। ମୁଁ ସେଦିନ କିଛି ଖାଇନଥାଏ, କାରଣ କଲେଜରୁ ସିଧା ଗାଡ଼ି ଫେଲ୍ ହେଇଯିବି ବୋଲିକି ତରତର ହେଇ ପୁରୀ ପଳେଇ ଆସିଥାଏ। ସେଇ 200 ଟଙ୍କାରେ ମୁଁ ମହାପ୍ରଭୁଙ୍କ ମୂର୍ତ୍ତିଟି କିଣିଲି ଆଉ ବହୁତ ଖୁସିରେ ମୋର ପେଟ ପୁରିଗଲା ବୋଲିକି ଆମକୁ କହିଲେ ଅତ୍ୟୁକ୍ତି ହେବନି। ମୂର୍ତ୍ତିଟିକୁ ଧରି ମୁଁ ଶ୍ରୀମନ୍ଦିର ଭିତରକୁ ଫେରିଲି। ମହାପ୍ରଭୁଙ୍କର ବୋଧ ହୁଏ କୌଣସି ନୀତି ଚାଲିଥାଏ, ତେଣୁ ମନ୍ଦିର ଭିତର ପଟୁ ବନ୍ଦ ଥାଏ। ମୁଁ ସାତ ପାହାଚ ପାଖାପାଖି ଯେଉଁ ସ୍ଥାନ ଅଛି, ସେଠି ଛାଇରେ ବସିଲି। ପ୍ରଚଣ୍ଡ ଭୋକ ସେତେବେଳକୁ ମୋତେ କଲାଣି। ଦିନ 2ଟା କି 3ଟା ହେବ ସେତେବେଳକୁ। ହାତରେ ମୂର୍ତ୍ତିଟି, ମହାପ୍ରଭୁ କୃଷ୍ଣଙ୍କର ମୂର୍ତ୍ତିଟିଏ ମୋ ହାତରେ ଧରିଥାଏ। ପ୍ରଚଣ୍ଡ ଭୋକ ହେଉଥାଏ। କିନ୍ତୁ ମନ କଥା ଅନ୍ତର୍ଯ୍ୟାମୀ ଜାଣିପାରନ୍ତି, ଏକଥା ମୁଁ ସେଇଦିନ ହିଁ ପ୍ରଥମେ ଅନୁଭବ କଲି। ମୁଁ ଯେତେବେଳେ ସେଠି ବସିଛି, ଜଣେ ଗୋରା ରଙ୍ଗର ଡେଙ୍ଗା ଉତ୍ତୁଙ୍ଗ ମଣିଷ ସେ ଭିତରୁ ବାହାରି ଆସିଲେ। ବାହାରି ଆସି ନିଜ ହାତରେ କ୍ଷୀର, ଓଳିଏ କ୍ଷୀର, ଗୋଟିଏ କଦଳୀ ଆଉ ଲଡ଼ୁ ଦୁଇଟି ଧରିଥାନ୍ତି। ମୋତେ ତାଙ୍କ ପାଟି ସମ୍ଭବତଃ ଲାଗୁଥାଏ, ସେ ଖନେଇ ଖନେଇ କଥା କହିଲା ଭଳିଆ ଲାଗୁଥିଲେ। ମୋତେ ଆସିକି କହିଲେ, ନେ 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 ନେ, ଏଇ ଭୋଗ ତକ ଖାଇଦେ। ମୁଁ କହିଲି, ଅଜଣା ଅଶୁଣା ଲୋକ, ମୁଁ ଆପଣଙ୍କ ହାତରୁ କାହିଁ ଭୋଗ ଖାଇବି? ମନେ ମନେ ଏହା ଚିନ୍ତା କଲି ଏବଂ ତାଙ୍କୁ ମନା ମଧ୍ୟ କରିଦେଲି, ନାଇଁ ନାଇଁ, ମୁଁ ଆଜ୍ଞା ଖାଇପାରିବିନି। ତାପରେ ସେ ମୋତେ କହିଲେ ତାଙ୍କ ଚିରାଚରିତ ଢଙ୍ଗରେ, ଆରେ ମୂର୍ଖଟା କିରେ, ଜଗନ୍ନାଥଙ୍କ ଭୋଗକୁ ମନା କରୁଛୁ? କାଳିଆ ପଠେଇଥିବା ଜିନିଷକୁ ମନା କରୁଛୁ? ମୁଁ ସେଇ ମାନେ ଗୋଟେ ଯନ୍ତ୍ରବତ ପରିଚାଳିତ ମଣିଷ ଭଳି ମୁଁ ସେଦିନ ସ୍ତବ୍ଧ ହେଇଗଲି ତାଙ୍କ କଥାରେ। ଆପେ ଆପେ ଗୋଟେ ବାଧ୍ୟ ବାଧ୍ୟ ମଣିଷ ଭଳି ମୁଁ ହାତ ବଢ଼େଇଲି ଏବଂ ସିଏ ଓଲଟି ଯାହା କହିଲେ ମୋତେ ଆହୁରି ଆଶ୍ଚର୍ଯ୍ୟ କଲା ଯେ ତୁ କ୍ଷୀର ଖାଉନା ମୁଁ ଜାଣିଛି, ତେଣୁ ଏଇ କଦଳୀଟି ନେ ଆଉ ଲଡ଼ୁ ନେ, ମହାପ୍ରଭୁଙ୍କ ଭୋଗ ଖାଇଦେ। ଯେମିତି ଆପଣଙ୍କୁ କହିଲି, ମାନେ ମୁଁ ବାଧ୍ୟ ବାଳକଟିଏ ଭଳି ମୁଁ ମା ତାଙ୍କର ହାତରୁ ପ୍ରସାଦ ନେଲି। ଏବେ ବି କହିଲା ବେଳକୁ ମୋ ଲୋମ ମୂଳ ଟାଙ୍କୁରି ଉଠୁଛି। ସେଇ କଦଳୀ ଆଉ ସେ ଲଡ଼ୁଟିକି ମୁଁ ମହାପ୍ରଭୁଙ୍କର ସେବା ପ୍ରସାଦ ଭାବେ ପାଇଲି। ପ୍ରସାଦ ଭାବେ ପାଇ ଯେତେବେଳେ ପଛକୁ ଚାହିଁଲି, ସେତେବେଳେ ଆଉ କେହି କୁଆଡ଼େ ନଥିଲେ। ତାପରେ ପୁରୀ ମୁଁ ଅନେକ ଥର ଯାଇଛି। ଶ୍ରୀମନ୍ଦିର ଭିତରେ ସେଇ ଜାଗାରେ ଅନେକ ଥର ବସିଛି, କିନ୍ତୁ ସେଇ ଭଦ୍ର ବ୍ୟକ୍ତିଙ୍କୁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନି। ତେଣୁକରି ମୁଁ ମୁଁ ଭାବିନେଲି ଯେ ମହାପ୍ରଭୁ ମୋର ପେଟ କଥା ବୁଝିଲେ, ମନ କଥା ବୁଝିଲେ। ମୋ ଜେଜେମା ସବୁବେଳେ କୁହେ ଯେ ପୁରୀରେ କେହି ଉପାସ ରୁହନ୍ତିନି। ମୁଁ ବି ସେଦିନ ଉପାସ ରହିଲିନି, ଆଉ ମୋର ଏଇ କଥାକୁ ବଦ୍ଧ ବିଶ୍ୱାସ ଆସିଗଲା ଯେ ବାସ୍ତବରେ ମହାପ୍ରଭୁ ଥିଲେ କେହି ଉପାସ ରୁହନ୍ତିନି। ବିଶ୍ୱାସ କରିବେନି, ସେଦିନ ମୁଁ ଦିନ 12ଟା 1 ବେଳୁ ପୁରୀ ଯାଇଥିଲି ଏବଂ ସେତେବେଳକୁ ଦିନ 3ଟା 4ଟା ହେଲା। ତାପରେ ଦିଅଁମାନେ ଚନ୍ଦନ ଚକଡ଼ାକୁ ବିଜେ କଲେ, ମୁଁ ତାଙ୍କ ସାଙ୍ଗରେ ମଧ୍ୟ ଗଲି, ଦର୍ଶନ କଲି। ଘରକୁ ଫେରୁ ଫେରୁ ରାତି 9ଟା। ପାଖରେ ପଇସା ନଥିଲା, କେବଳ ମହାପ୍ରଭୁଙ୍କ ମୂର୍ତ୍ତିଟି ଥିଲା। ସେଇ ଖୁସିରେ, ସେଇ ଆନନ୍ଦରେ ମୁଁ ଘରକୁ ଫେରିଲି, କିନ୍ତୁ ମୋ ପେଟରେ ସେଦିନ ଭୋକ ନଥିଲା, ବରଂ ପେଟ ପୁରି ଯାଇଥିଲା ଅପାର ଆନନ୍ଦରେ। ଆପଣ ଏହାକୁ ସଂଯୋଗ କହିପାରନ୍ତି, କିନ୍ତୁ ମୁଁ କହିବି ଏହା ଗୋଟେ ବିଶ୍ୱାସର କଥା। ମହାପ୍ରଭୁ ଅଛନ୍ତି ଆଉ ମହାପ୍ରଭୁ ଅନେକଙ୍କର ପେଟ କଥା ବୁଝନ୍ତି, ତାହା ଏଇ କଥାରୁ ମୋତେ ହୃଦବୋଧ ହେଇଛି। ଆଉ ଆଜି ବି ଯେତେବେଳେ ସେଇ ମୂର୍ତ୍ତି, ସେଇ ଠାକୁରଙ୍କ ମୂର୍ତ୍ତି ଯାହା ମୁଁ 200 ଟଙ୍କା ଦେଇ କିଣିଥିଲି, ତାହା ଆଜି ଆମ ଘରେ ପୂଜା ପାଉଛନ୍ତି, ଯାହାଙ୍କୁ ଦେଖିଲେ ସବୁବେଳେ ମୋର ସେଇ କ୍ଷୀର, କଦଳୀ ଆଉ ଲଡ଼ୁର କଥା ମନେ ପଡ଼େ। ଆଶ୍ଚର୍ଯ୍ୟ, ପ୍ରକୃତରେ ଜଗନ୍ନାଥଙ୍କ ଅସ୍ତିତ୍ୱକୁ ଯିଏ ଅନୁଭବ କରିଛି ସିଏ ହିଁ ଜାଣିଛି।